ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା, ବଢିଲା ବିଧାୟକଙ୍କ ଦରମା। ସେଭଳି ବିଧାୟକମାନଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ସେହିପରି 40,000 ଟଙ୍କା ପାଉଥିବା ବିଧାୟକମାନଙ୍କୁ ଏବେ ମିଳିବ 96,000 ଟଙ୍କା ବୋଲି ବିଧାନସଭାରୁ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଓଡ଼ିଶାରେ 45,000 କୋଟି ଟଙ୍କାର ରାସ୍ତା ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ନରେନ୍ଦ୍ର ମୋଦି। ସେହିପରି ଭୁବନେଶ୍ୱରରୁ ପାରାଦୀପକୁ ସଂଯୋଗ କରିବା ପାଇଁ ଏକ ନୂତନ ଗ୍ରୀନ ଫିଲ୍ଡ ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମରେ ଐତିହାସିକ ବିଜୟ ହାସଲ କଲା ଭାରତ। ଦକ୍ଷିଣ ଆଫ୍ରିକାକୁ 101 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ଭାରତ ପ୍ରଥମ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 175 ରନ କରିଥିଲା। ଏହାରି ଜବାବରେ ଦକ୍ଷିଣ ଆଫ୍ରିକା ଦଳ 12.3 ଓଭରରେ 74 ରନ କରି ଅଲ୍ ଆଉଟ୍ ହୋଇଥିଲା, ଯାହାରି ଫଳରେ ପ୍ରଥମ ଟି-20 ମ୍ୟାଚକୁ 101 ରନରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ 2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା ପରୀକ୍ଷାକୁ 23 ତାରିଖକୁ ଘୁଞ୍ଚା ଯାଇଛି। ସେହିପରି ସମସ୍ତ ବିଭାଗରେ ମାର୍ଚ୍ଚ 21 ତାରିଖର ପରୀକ୍ଷାକୁ 25 ତାରିଖକୁ ଘୁଞ୍ଚା ଯାଇଛି ଏବଂ ଓଡ଼ିଶାରେ ଯୁକ୍ତ 2 ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତିଙ୍କ ପରେ ଭାରତ ଗସ୍ତରେ ଆସିବେ ୟୁକ୍ରେନ ରାଷ୍ଟ୍ରପତି ଜେଲେନିସ୍କି। ଜାନୁଆରୀ ମାସରେ ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ବନ୍ଧୁ କହି ପଛରୁ ଛୁରା ମାରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଆଉ ଗୋଟେ ଲଗାଇବେ ନୂଆ ଟାରିଫ, ଭାରତର ଚାଉଳ ହବ ମହଙ୍ଗା। ସେପଟେ ଭାରତର ଶସ୍ତା ଚାଉଳକୁ ଆମେରିକାର କୃଷକ ବିରୋଧ କରୁଛନ୍ତି। ତେଣୁ ଏବେ ଭାରତର ଶସ୍ତା ଚାଉଳ ଉପରେ ଟ୍ରମ୍ପ ଲଗାଇବେ ବଡ଼ ଟାରିଫ, ଯାହାରି ଫଳରେ ଆମେରିକାରେ ମହଙ୍ଗା ହବ ଭାରତର ଚାଉଳ। ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ଅଧିକ ହେଉଛି ସିଜେରିଆନ ଡେଲିଭରି। 5 ବର୍ଷରେ ଓଡ଼ିଶାରେ ମୋଟ 30,08,383 ପ୍ରସବ ହୋଇଛି। ଏପଟେ ସରକାରୀ ହସ୍ପିଟାଲରେ 19,59,918 ନର୍ମାଲ ଡେଲିଭରି ହୋଇଥିବା ବେଳେ 4,09,718 ସିଜେରିଆନ ଡେଲିଭରି ହୋଇଛି ବୋଲି ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାନସଭାରେ ପାରିତ ହେଲା ବିଲ୍, ବଢିଲା ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା। ପୂର୍ବରୁ ବାଚସ୍ପତିଙ୍କ ଦରମା 40,500 ଥିବା ବେଳେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇ 98,000 କରାଯାଇଛି। ସେହିଭଳି ଉପବାଚସ୍ପତିଙ୍କ ଦରମା ପୂର୍ବରୁ 38,000 ଟଙ୍କା ଥିଲା, ଏବେ ତାହାକୁ 94,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମୋଟ 29ଟି କାର୍ଯ୍ୟ ଦିବସରୁ 11 ଦିନ ଚାଲିଲା। ଏହି ଅଧିବେଶନରେ 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଲକାନଗିରି ଜିଲ୍ଲାରେ ବଢିଲା ଇଣ୍ଟରନେଟ କଟକଣା। ଆଉ 18 ଘଣ୍ଟା ଇଣ୍ଟରନେଟ ବନ୍ଦ ରହିବ ମାଲକାନଗିରି ଜିଲ୍ଲାରେ। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଗୋ ଲାଗି ରହିଥିବା ୱିଣ୍ଟର ଫ୍ଲାଇଟ୍ ସିଡ୍ୟୁଲକୁ 5% ହ୍ରାସ କରିଛନ୍ତି ମୋଦି ସରକାର। ଯାହାଦ୍ୱାରା ଏବେ ଇଣ୍ଡିଗୋ ବିମାନ ଚଳାଚଳ ହ୍ରାସ ପାଇବ। ଏୟାର ଇଣ୍ଡିଆ ବିମାନ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ସରକାର। ସେଭଳି ମୟୂରଭଞ୍ଜ ଜିଲ୍ଲାର 9142 ଜଣ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ସେହିପରି ନୂଆପଡ଼ା ଜିଲ୍ଲାରେ 13,329 ଜଣଙ୍କୁ ଆବାସ ଯୋଜନାରେ ଘର ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 77.10% ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଲାଣି। 88.66 ଲକ୍ଷ ପରିବାରରୁ 68 ଲକ୍ଷଙ୍କ ଘରେ ପାଣି ପହଞ୍ଚିଛି। ଏନେଇ ବିଧାନସଭାରେ ସୂଚନା ଦେଲେ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପିତୃତ୍ୱର ପ୍ରମାଣ ପାଇଁ ଜନ୍ମ ସାର୍ଟିଫିକେଟ ଏବେ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଶିଶୁ ପୁତ୍ରର ଜନ୍ମ ସାର୍ଟିଫିକେଟ ଦାଖଲ କରି ନ ପାରିବା କାରଣରୁ ଜନ୍ମିତ ପିତାଙ୍କୁ ଶିଶୁ ପୁତ୍ର ଜିମା ନେବାରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ବିରୋଧରେ ପୁଣି ବିଷ ଓଗାଳିଲେ ପାକିସ୍ତାନର ସିଡିଏଫ୍ ଅସୀମ ମୁନିର। କହିଲେ, ଭାରତ ଯଦି ପାକିସ୍ତାନ ସହିତ ଲାଗିବ, ତେବେ ଭାରତକୁ କଡ଼ା ଜବାବ ଦେବ ପାକିସ୍ତାନ ସେନା। ପରବର୍ତ୍ତୀ ଖବର, ଜାତି ପ୍ରମାଣପତ୍ର ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ଜଣେ ଝିଅକୁ ତାଙ୍କ ମାଙ୍କ ଜାତି ଆଧାରରେ ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରଦାନ କରିବା ପାଇଁ ଅନୁମତି ଦେଇଛି। ଅର୍ଥାତ୍ ମାର ଜାତି ଆଧାରରେ ଝିଅର ଏସସି ପ୍ରମାଣପତ୍ରକୁ ଅନୁମୋଦନ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତର ୟୁପିଆଇ ସେବା ବିଶ୍ୱର ସର୍ବବୃହତ ପେମେଣ୍ଟ ବ୍ୟବସ୍ଥା ବୋଲି କେନ୍ଦ୍ର ସରକାର ସଂସଦ ଭବନରୁ ଦେଲେ ବଡ଼ ସୂଚନା। କାରଣ ସାରା ବିଶ୍ୱର 49% ଲୋକ ୟୁପିଆଇ ମାଧ୍ୟମରେ ଟଙ୍କା ନେଣ ଦେଣ କରୁଛନ୍ତି। ବ୍ରାଜିଲରେ 14% ଲୋକ, ଭାରତର 49% ଲୋକ, ଥାଇଲାଣ୍ଡର 8% ଲୋକ, ଚୀନର 6% ଲୋକ ଭାରତର ୟୁପିଆଇ ମାଧ୍ୟମରେ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ଅଚଳ ଅବସ୍ଥା ପ୍ରସଙ୍ଗ ଆଇନ ଲୋକଙ୍କ ଜୀବନକୁ ସହଜ କରିବା ପାଇଁ ଉଦ୍ଦିଷ୍ଟ, ସମସ୍ୟା ପାଇଁ ନୁହେଁ ବୋଲି ଇଣ୍ଡିଗୋ କମ୍ପାନୀକୁ ଟାର୍ଗେଟ କରି କହିଲେ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପୂର୍ବତନ ବିଧାୟକ ମାନଙ୍କର ପେନସନ ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଯେଉଁମାନେ ଥରୁଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ଏବେ 30,000 ଟଙ୍କା ବଦଳରେ ମାସିକ 80,000 ଟଙ୍କା ପେନସନ ମିଳିବ। ସେହିପରି ଯେଉଁମାନେ ଅଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଏବେ ଅତିରିକ୍ତ 3000 ଟଙ୍କା ମିଳିବ ଏବଂ ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ ଏବେ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 980 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,400 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,18,650 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ସତ୍ୟ ନାଡେଲା କଲେ ବଡ଼ ଘୋଷଣା। ଏଆଇ ପାଇଁ ଭାରତରେ ମାଇକ୍ରୋସଫ୍ଟ କମ୍ପାନୀ ନିବେଶ କରିବ 1.5 ଲକ୍ଷ କୋଟି ଟଙ୍କା। ଏନେଇ ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଗତ ଦେଢ଼ ବର୍ଷରେ ଓଡ଼ିଶାରେ ମଲେଣି 136ଟି ହାତୀ। ବିଭିନ୍ନ କାରଣରୁ ହାତୀଙ୍କ ମୃତ୍ୟୁ ହୋଇଛି। ବିଧାନସଭାରେ ସୂଚନା ଦେଲେ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 2025-26 ମସିହାରେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି 42 ହାତୀ। ଶିକାରୀମାନେ ଚାରି ହାତୀଙ୍କୁ ହତ୍ୟା କରିଛନ୍ତି। ସେହିପରି ଟ୍ରେନ ଦୁର୍ଘଟଣା ଯୋଗୁଁ ଚାରି ହାତୀଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆପଣଙ୍କ ପିଲା ଅଧିକ ମୋବାଇଲ ଫୋନ ଦେଖୁଛନ୍ତି କି? ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ପିଲାକୁ ଆସିପାରେ ହାର୍ଟ ଆଟାକ୍। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ସେଭଳି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅତ୍ୟଧିକ ସମୟ ସ୍କ୍ରିନରେ ବିତାଇବା ଯୋଗୁଁ ପିଲାମାନେ ଏବେ ହୃଦରୋଗର ଶିକାର ହେଉଛନ୍ତି। ତେଣୁ ପିଲାମାନଙ୍କୁ ଅଧିକ ସମୟ ମୋବାଇଲ ଦେବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ବନ୍ଦେ ମାତରମ୍ ଗୀତ ନୁହେଁ, ଏହା ଭାରତର ଆତ୍ମା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ହଟିବ ଦାଦନ ସମସ୍ୟା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜେପି ସରକାରରେ ମଧ୍ୟ ଓଡ଼ିଶାରେ କମୁନି ଦାଦନ ସମସ୍ୟା। ଏପଟେ ରାଜ୍ୟରେ 5 ବର୍ଷରେ 518 ଜଣ ଦାଦନଙ୍କ ଜୀବନ ଯାଇଛି। କଳାହାଣ୍ଡିର 60, ଗଞ୍ଜାମର 56, ବଲାଙ୍ଗୀର ଜିଲ୍ଲାରେ 38 ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଏସ୍ଏଚଜି ମହିଳାମାନଙ୍କୁ ବଡ଼ ଭେଟି ଦେଲେ ସରକାର। ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କଲେ ସରକାର। ଉପକୃତ ହେବେ ଲକ୍ଷ ଲକ୍ଷ ଏସ୍ଏଚଜି ମହିଳା। ଗୋଟିଏ ପଟେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ଏବେ ବିଜେପି ସରକାର ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ହରିୟାଣାର ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପାଳନ କରିଛି। ଏବେ ହରିୟାଣାର ଏସ୍ଏଚଜି ମହିଳାମାନଙ୍କର ଋଣ ଟଙ୍କା ଛାଡ଼ କରିଛି ହରିୟାଣାର ବିଜେପି ସରକାର। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ହରିୟାଣାର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶାର ଏସ୍ଏଚଜି ମହିଳାମାନଙ୍କର ସୁଧ ଟଙ୍କା ନୁହେଁ, ସମ୍ପୂର୍ଣ୍ଣ ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୃହରେ ମାଲକାନଗିରି ଘଟଣାକୁ ନେଇ କଡ଼ା ଟାର୍ଗେଟ କଲେ ବିଧାୟକ ରାଜା ସ୍ୱାଇଁ। କହିଲେ, ଦେଶରେ ଯେମିତି ମଣିପୁର ଜଳୁଥିଲା, ଆଜି ଓଡ଼ିଶାରେ ମାଲକାନଗିରି ଜଳୁଛି। ଅନ୍ୟପଟେ ବିଜେପିର 18 ମାସ ସରକାରରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶ ବଦଳରେ ବିନାଶ କରୁଛି ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, 2026 ବର୍ଷ ହବ ଅଦ୍ଭୁତ। 12 ନୁହେଁ, ଏଥର ପଡ଼ିବ 13 ମାସ। ଏନେଇ ଜ୍ୟୋତିର୍ବିଦ ମାନେ ବଡ଼ ସୂଚନା ଦେଇଛନ୍ତି। ସେଭଳି ଜ୍ୟେଷ୍ଠ ମାସ ପ୍ରାୟ 60 ଦିନ ପର୍ଯ୍ୟନ୍ତ ଚାଲିବ, ଯାହାରି ଫଳରେ ଏହି ବର୍ଷ ମୋଟ 13 ମାସର ହୋଇଯିବ ବୋଲି ଜ୍ୟୋତିର୍ବିଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜାରି ରହିବ ଶୀତର ଲହରୀ। ସେପଟେ ଆଜିଠାରୁ ବିଭିନ୍ନ ଜିଲ୍ଲାରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ, ଯାହାରି ଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜି ଉଦୟଗିରି, କନ୍ଧମାଳ, ଫୁଲବାଣୀ, ଝାରସୁଗୁଡ଼ା, ଅନୁଗୁଳଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ ଓଡ଼ିଆଙ୍କୁ କଷ୍ଟ ଦେଉଛି ବିକାଶମୂଳକ ଖର୍ଚ୍ଚ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଡ଼ା ସମାଲୋଚନା କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଜେଡି ବିଧାୟକ ରାଜା ସ୍ୱାଇଁ ଦେଲେ ଖୋଲା ଚ୍ୟାଲେଞ୍ଜ। କହିଲେ, ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଚାବି ତାମିଲ ନେତା ନେଇ ଯାଇଥିଲେ ବା ତାମିଲ ଅଫିସର ନେଇ ଯାଇଥିଲେ ବୋଲି ବିଜେପି କହୁଥିଲା। ତେଣୁ ଏବେ ରତ୍ନଭଣ୍ଡାର ଚାବି କେଉଁଠୁ ଆଇଲା? ଯଦି ତାମିଲ ଅଫିସର ନେଇଥିଲେ, ତେବେ ତାମିଲ ଅଫିସରକୁ ଗିରଫ କରୁନାହାନ୍ତି କାହିଁକି ମୋହନ ମାଝୀଙ୍କ ସରକାର ବୋଲି ବିଜେଡି ଟାର୍ଗେଟ କରିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତକୁ ନେଇ ଚୀନ ରାଷ୍ଟ୍ରପତି ଦେଲେ ବଡ଼ ପ୍ରତିକ୍ରିୟା। କହିଲେ, ଭାରତ, ଚୀନ, ରୁଷିଆ ଏକତ୍ରିତ ହେଲେ ଆମେରିକାର ମନମାନି ସାରା ବିଶ୍ୱରେ ବନ୍ଦ ହବ। ଏପଟେ ଭାରତ, ଚୀନ ଏବଂ ରୁଷ ହେଉଛି ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ, ଯାହାଦ୍ୱାରା ଆମେରିକାକୁ ମାତ ଦେବ ଭାରତ, ରୁଷ, ଚୀନ ବୋଲି ଚୀନ ରାଷ୍ଟ୍ରପତି କହିଛନ୍ତି। ପରବର୍ତ୍ତୀ ଖବର, ଆଧାର ଭେରିଫିକେସନରେ ହେଲା ବଡ଼ ପରିବର୍ତ୍ତନ। ୟୁଆଇଡିଏଆଇ ଆଣିଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଏବେ ଆଧାର କାର୍ଡର ଫଟୋକପି ଆଉ ଦାଖଲ କରିବାକୁ ଆବଶ୍ୟକତା ନାହିଁ, କାରଣ ଆଧାର କାର୍ଡର ସମସ୍ତ ଭେରିଫିକେସନ ଏବେ ଡିଜିଟାଲ ମାଧ୍ୟମରେ କରାଯିବ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ପାଚିକା ମାନଙ୍କୁ ଦେଲେ ବଡ଼ ଝଟକା। ପାଚିକା ମାନଙ୍କର ଆଉ ଦରମା ଟଙ୍କା ବୃଦ୍ଧି କରାଯିବ ନାହିଁ, କାରଣ ବିଜେଡି ସରକାର ସମୟରେ ପାଚିକା ମାନଙ୍କ ଦରମା 2000 ଟଙ୍କା ଥିଲା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରି 3000 ଟଙ୍କା ଦରମା ଦଉଛନ୍ତି। ତେଣୁ ଏବେ ପାଚିକା ମାନଙ୍କ ଦରମା ବଢିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ସମାଧାନ ହେବ ଭୁବନେଶ୍ୱରର ଜଳବନ୍ଦୀ ସମସ୍ୟା। ଏଥିପାଇଁ 11ଟି ପ୍ରାକୃତିକ ଡ୍ରେନ୍ ହଟିବ ଜବରଦଖଲ। ସେପଟେ ଇସ୍କନରୁ ବେହେରା ସାହି ପାଖ ଡ୍ରେନ ନିର୍ମାଣ ପାଇଁ 15 କୋଟି 66 ଲକ୍ଷ 14 ହଜାର 665 ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର, ଯାହାଦ୍ୱାରା ବର୍ଷା ଦିନରେ ଆଉ ଇସ୍କନ ମନ୍ଦିର ପାଖରେ ପାଣି ଜମିବ ନାହିଁ। ପ୍ରତି ଖବର, 1200 ଟଙ୍କା ବଢିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଭେଟି। ଗୋଟିଏ ପଟେ ବିଧାୟକ ଓ ଉପବାଚସ୍ପତି, ବାଚସ୍ପତିଙ୍କର ଦରମା ସହ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ସେପଟେ ବିଧାୟକମାନଙ୍କୁ ଏବେ ବୈଠକ ଭତ୍ତା 800 ଟଙ୍କା ବଦଳରେ 2000 ଟଙ୍କା ମିଳିବ। ଅର୍ଥାତ୍ ବିଧାୟକମାନେ ଏବେ ଗୋଟିଏ ବୈଠକ କଲେ ସେମାନଙ୍କୁ ଅଧିକ 1200 ଟଙ୍କା ପ୍ରଦାନ କରାଯିବ। ସେହିପରି ଆବାସ ଭତ୍ତା ବା ସରକାରୀ କ୍ୱାର୍ଟର ମିଳିବା ପର୍ଯ୍ୟନ୍ତ ଦୈନିକ ବିଧାୟକମାନଙ୍କୁ ଏବେ 1000 ଟଙ୍କା ବଦଳରେ 2000 ଟଙ୍କା ପ୍ରଦାନ କରାଯିବ। ଏଭଳି ଭାବେ ବିଧାୟକମାନଙ୍କର ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜବରଦଖଲକାରୀଙ୍କ କବ୍ଜାରେ 166 ହେକ୍ଟର ଜଙ୍ଗଲ ଜମି। ସବୁ ଜମିକୁ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରୁ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିନ୍ତା ବଢ଼ାଉଛି ଠିକା କମ୍ପାନୀ। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଚିନ୍ତା ବଢ଼ାଉଛନ୍ତି ଠିକା କମ୍ପାନୀ। ସାରା ଦେଶରେ 653 ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଓଡ଼ିଶାର ଯେଉଁ ଠିକା କମ୍ପାନୀ ମାନେ ସମୟ ଅନୁସାରେ କାମ ନ କରିବେ, ଦୁର୍ନୀତି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ନଅଟି ଜିଲ୍ଲାରେ ଟେକ୍ ବିଜନେସ୍ ପାର୍କ ସ୍ଥାପନା କରାଯିବ। କଟକଠୁ ଆରମ୍ଭ କରି ଭୁବନେଶ୍ୱର, ସମ୍ବଲପୁରଠୁ ଆରମ୍ଭ କରି ରାୟଗଡ଼ା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଟେକ୍ ବିଜନେସ୍ ପାର୍କ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଞ୍ଜୁରୀ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, କିନ୍ତୁ ସରୁନି କାମ। ପରବର୍ତ୍ତୀ ଖବର, ଓଡ଼ିଶାରେ ମଞ୍ଜୁର ହେଉଛି ପିଏମ୍ ଆବାସ ଯୋଜନାରେ ଘର, କିନ୍ତୁ ସମ୍ପୂର୍ଣ୍ଣ ହେଉନି କାମ। କାରଣ ରାଜ୍ୟରେ 2024-25 ଆର୍ଥିକ ବର୍ଷରେ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 30ଟି ଜିଲ୍ଲା ପାଇଁ 1,74,568 ପକ୍କା ଘର ମଞ୍ଜୁରୀ ହୋଇଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି ମାତ୍ର 82,884 ଘର। ସେହିପରି 2025-26 ଆର୍ଥିକ ବର୍ଷରେ ଓଡ଼ିଶାର 1 ଲକ୍ଷ 344 ଲୋକଙ୍କୁ ପକ୍କା ଘର ମିଳିଥିବା ବେଳେ ସମ୍ପୂର୍ଣ୍ଣ ହୋଇଛି ମାତ୍ର 4144 ଘର। ତେଣୁ ଯେଉଁମାନେ ଏବେ ପକ୍କା ଘର ପାଇଛନ୍ତି, ଜଲ୍ଦି କାମ ସାରିବା ପାଇଁ ବିଧାନସଭାରୁ ସୂଚନା ଦେଲେ ଓଡ଼ିଶା ସରକାର।